ଏ ବାଇଗଣ ଗୁଡ଼ାକ ଦେଖିଗଲେ ତୁମର ଖାଲି ଲୁଭ ହବ, ଏ ଲାଳ ଉଡ଼ିବ, ଏ ଟକ୍ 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 ପୁଚା କରି ଫିଙ୍ଗିଦା କି କ'ଣ ହେଲେ କରି ଖାଇବା ନା ବାଇଗଣ। ଆଉ ଏତେ ଛେନା ମଚ ମଚ ହେଇଛି ବାଇଗଣ, ତୁମେ ଥରେ କଲେ ଏକା ଜାଣିବ। ଏ ପୋଡ଼ିଲେ, ଭାଜିଲେ, ଛାଣିଲେ, ଯାହା କଲେ ହେଲେ ଏ ବାଇଗଣ ପୁରା କେରକେରା ଲାଗୁଛି। ତୁମେ ସତ ତୁମେ କଲେ ଏକା ଥରେ ଜାଣିବ। ବାଇଗଣ ଗୁଡ଼ାକ ଧୋଇଦେଲି, ତାପରେ ତାକୁ ପୃଥିବୀ ଯେନ୍ ଗୋଲ ନାହିଁ କି ସେମିତି କାଟିଦେଲି ରାଉଣ୍ଡ ରାଉଣ୍ଡ କରିକି। ତାପରେ ତାହିଁରେ ବେସନ, ଚାଉଳ ଗୁଣ୍ଡ, ଟିକେ କ୍ରିସ୍ପି ଲାଗିବ ଚାଉଳ ଗୁଣ୍ଡ ମିଶିଆ। ତାପରେ ସବୁ ଗୁଣ୍ଡ ମସଲା ପକାଇଦେଲି। ଆଜି ମକର ସଂକ୍ରାନ୍ତି ନାହିଁ କି, ଆଉ ସେଥିପାଇଁ ଏଥିରେ ରାଶି ପକାଇକି ଆମେ ବୁଡ଼େଇକି ଛାଣିଆ। ତେଲ ଗରମ କରିଥିଲି ଗ୍ୟାସ୍ ଅନ୍ କରିକି। ତାପରେ ତ ବାଇଗଣ ଏପଟ ସେପଟ ବୁଡ଼େଇଦେଲି, ବୁଡ଼େଇକି ତ ତାକୁ ଛାଣିଦେଲି। ଆଉ କି ଲାଗିଲା ହେଲେ, ମୁଁ ଦଉ ପ୍ଲେଟ୍ରୁ ଖାଲି ହେଇଯାଉଛି, ଦଉ ପ୍ଲେଟ୍ରୁ ଉଡ଼ିଯାଉଛି। କ'ଣ କରିବା ହେଲେ, କି ମସ୍ତ ହେଇଥିଲା ହେଲେ। ତୁମେ ଥରେ କରବା, ତାପରେ ଜାଣିବ କି ବାଇଗଣ ଛଣା।